ଦେଖ ଦେଖ ସାଙ୍ଗମାନେ ଆମ ଘରେ ଗୁରା କି ଧୋଉଛନ୍ତି, ଗୁରା ସବୁ ଅଣ୍ଡ୍ରା ବିଲେଇ, ଗୁରା ମାଈ ବିଲେଇ ଦିଟା, ଏଇଟା ଗୋଟେ ଅଣ୍ଡ୍ରା ବିଲେଇ ଖାଲି ବାଡ଼ୁଛି ଗୁରାକୁ, ତାଙ୍କେ ବାହାରକୁ ବାହାରିଲେ ଏଇ ଭିତରକୁ ଯାଉଛି, ଏଇ ପଦକୁ ବାହାରିଲେ ଆଉ ଥରେ ସେମାନେ ଭିତରକୁ ଯାଉଛନ୍ତି, ଏମିତି କରି ପଞ୍ଚିରେ ମାନେ ରଖୁଛନ୍ତି, ମାଡ଼ ଗୋଳକୁ ଯାଉଛନ୍ତି ଆଉ ନଣ୍ଡୁରେ ବାୟା କୋଇଏ ନଣ୍ଡୁ ସାନ ନଣ୍ଡୁ ମୋ ପିଲାର ଆଖିକି ମାଡ କରିଦେଲା ଲୋ ନଣ୍ଡୁ ବଡ ନଣ୍ଡୁ ବାଟିଲା ତୋ ବାବା ବାଟିଦେଲା ଦେଲା ମାମା ଏ ଖାଲି ଚାଲି ଚାଲି ଘର ସରିଯିବ ରେ ଭାଇ ଦେଖ ଶୋଇଛନ୍ତି ଅନୁଛନ୍ତି ନେଡ଼ି।